ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସକାଳୁ ସକାଳୁ ମୁଁ ଉଠି ପ୍ରଥମେ ତାଳଦଣ୍ଡା କେନାଲକୁ ଆମେ ଯାଇଥିଲୁ। ସେଠି ଯାଇକି ଡଙ୍ଗା ଭସେଇଥିଲୁ। ଦେଖନ୍ତୁ, ଡଙ୍ଗାରେ ପାନ ଗୁଆ ରଖି ମାସକର ଧର୍ମ ଯେଉଁଟା ମୁଁ କରିଥିଲି, ସେଟା ଠାକୁରଙ୍କୁ ଶୁଭ ମନାସି, ସେଇ ଅନୁସାରେ ମୁଁ ଡଙ୍ଗା ଭସେଇଥିଲି। ଆକାମା ବହି ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ମୋ ଡଙ୍ଗାଟି କେତେ ସୁନ୍ଦର ଭାବରେ ଭାସି ଯାଉଛି। ଦେଖନ୍ତୁ, କେତେ ଧୀରେ ଧୀରେ ସୁନ୍ଦର ଭାବରେ ମୋ ଡଙ୍ଗାଟି ଭାସି ଯାଉଛି। ଦେଖିକି ବହୁତ ଖୁସି ବି ଲାଗୁଛି। ଏବେ ଆମେ ଡଙ୍ଗା ମୁଁ ଭସେଇ ସାରି ଏବେ ଆସୁଥିଲୁ, ବାହାରିଥିଲି ମନ୍ଦିର ଯିବା ପାଇଁ। ଡଙ୍ଗାକୁ ଦେଖିକି ମାନେ ବହୁତ ସୁନ୍ଦର ଭଲ ଲାଗୁଥିଲା, ସେଥିପାଇଁ କି ଆସିବା ପାଇଁ ବି ସେଠୁ ଇଚ୍ଛା ହେଉନଥିଲା। ତାପରେ ସେଠି ଆମେ ଟିକେ ଠିଆ ହେଇ ବୁଲାବୁଲି କଲୁ, ଟିକେ ଫଟୋ ଫଟୋ ଉଠେଇ ବୁଲାବୁଲି କଲୁ। ଦେଖନ୍ତୁ, ସକାଳୁ ସୂର୍ଯ୍ୟ ଉଦୟ କେତେ ସୁନ୍ଦର ଲାଗୁଛି, କେତେ ବହୁତ ବଢ଼ିଆ ପରିବେଶ। ବହୁତ ଭଲ ଲାଗୁଛି ସକାଳୁ ସକାଳୁ। ଏବେ ସାଙ୍ଗେ ସାଙ୍ଗେ ଆମେ ମନ୍ଦିର ଆସିଯାଇଥିଲୁ। ମାଆଙ୍କ ମନ୍ଦିରରେ ଆସିକି ମାଆଙ୍କୁ ଦର୍ଶନ କରିଥିଲୁ। ଏବେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମର କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିଥିଲୁ। କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିସାରି ତାପରେ ଆମର ପାଖରେ ସେଠି ଥିଲା ଆଉ ଏକ ଶିବ ମନ୍ଦିର, ସେଠି ଯାଇ ଦର୍ଶନ କଲୁ। ଦର୍ଶନ କରି ସେଠି ସବୁ ପୂଜା ଅର୍ଚ୍ଚନା କଲା ପରେ ତାପରେ ସେଠି